ତ ଆପଣମାନେ ସମସ୍ତେ ତ ଇଣ୍ଟରନେଟ୍ ୟୁଜ୍ ନିଶ୍ଚୟ କରୁଥିବେ, ଇଣ୍ଟରନେଟ୍ ୟୁଜ୍ କରୁଥିବେ ତ ମୋବାଇଲ୍ରେ କିମ୍ବା ୟୁଟ୍ୟୁବ୍ରେ ଆପଣ ଟ୍ରୋନ୍ ବ୍ରାଉଜର୍ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରୋନ୍ ବ୍ରାଉଜର୍ ବିଷୟରେ ପୁରା ଡିଟେଲ୍ସରେ ବତେଇଛି। ତ ହଁ, କାଲି ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି କମେଣ୍ଟ ବକ୍ସ, ତ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଯେଉଁ ଭଳିଆ ରେସ୍ପନ୍ସ ଆଉ କମେଣ୍ଟ ସମସ୍ତେ କଲେ, ଆଉ ସମସ୍ତେ କହିଲେ ଏଇଭଳି ଭିଡ଼ିଓ ବନାଅ। ତ ନିଶ୍ଚୟ ଫ୍ରେଣ୍ଡ, ମୁଁ ଚେଷ୍ଟା କରିବି ସପ୍ତାହକୁ ଗୋଟାଏ କିମ୍ବା ଦୁଇଟା, ଅତି ବେଶୀ ଯଦି ହେବ ଦୁଇଟା କରିପାରିବି, ଯଦି କରିବି ନହେଲେ ଗୋଟାଏ ଯେମିତି ହେଲେ ବ୍ଲଗିଂ ଉପରେ ଭିଡ଼ିଓ ବନେଇବି, ଯେଉଁଟାକି ତୁମମାନଙ୍କୁ ହେଲ୍ପଫୁଲ୍ ହେଲା ଭଳିଆ, ମଜା ମସ୍ତି ବି ଆସିବ, ଆଉ ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ ହେଲା ଭଳିଆ। ତ ଚେଷ୍ଟା କରିବି ଭଲ ଭିଡ଼ିଓ ଆଣିବା ପାଇଁ, ତ ୱେଟ୍ କରିଥାଉ, ନିଶ୍ଚୟ ତା'ପରେ ଆଣିବି। ତ ହଁ, ଏଇ ଟପିକ୍ରେ ଆଜିର ଯେଉଁ ଟପିକ୍ ହେଉଛି ଟ୍ରୋନ୍ ବ୍ରାଉଜର୍ ବିଷୟରେ, ତ ଏଇଟା ଖାସ୍ କରିକି ସୁମନ ଟେକ୍ସ ସିଏ କହିଥିଲେ, ତ ତାଙ୍କର ବହୁ କମେଣ୍ଟ ଥିଲା, ଇଏ ଥିଲା, ପଚାରିଥିଲେ, ତ ସେଥିପାଇଁ ଭିଡ଼ିଓଟା ବନେଇ ଦେଉଛି। ତ ଆପଣମାନେ ନିଶ୍ଚୟ ହେଲ୍ପ ହେବ, ଯଦି ଆପଣମାନେ ଜାଣିଛନ୍ତି ଟ୍ରୋନ୍ ବ୍ରାଉଜର୍ ବିଷୟରେ ତ ଭଲ କଥା, ଯଦି ଜାଣିନାହାନ୍ତି ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଇ ଦେଖିଥାନ୍ତୁ, ଆଦେ ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହୋଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅସୀମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଏପିସୋଡ୍କୁ। ତ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଟ୍ରୋନ୍ ବ୍ରାଉଜର୍ ବିଷୟରେ ବତେଇଛି, ତ ଧୈର୍ଯ୍ୟ ରଖି ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଯାଇ ଦେଖିଥାନ୍ତୁ। ଟ୍ରୋନ୍ ବ୍ରାଉଜର୍ ଫୁଲ୍ ଫର୍ମ ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। ଟ୍ରୋନ୍ ବ୍ରାଉଜର୍ ଫୁଲ୍ ଫର୍ମ ଦ ଓନିଅନ୍ ରୁଟର୍, ଠିକ୍ ଅଛି। ଦ ଓନିଅନ୍ ରୁଟର୍, ଓନିଅନ୍ ମାନେ ତ ପିଆଜ ଜାଣିଥିବେ, ତ ପିଆଜ ରୁଟର୍ ତା ଅର୍ଥ କ'ଣ ପାଇଁ ନା, ପିଆଜ ରୁଟର୍ ଦିଆଯାଇଛି ନର୍ମାଲି, ମୁଁ ତୁମକୁ ସିମ୍ପଲ୍ ଭାଷାରେ ବୁଝିବାକୁ ଚେଷ୍ଟା କରୁଛି, ଠିକ୍ ଅଛି। ଓନିଅନ୍ ମାନେ ହେଉଛି ପିଆଜ, ପିଆଜ ଯେମିତି ପାଖୁଡ଼ା ପାଖୁଡ଼ା ଟାଇପ୍ର ବାହାରିଥାଏ, ତ ଆ କାମ ବି ସେଇଭଳିଆ, ଠିକ୍ ଅଛି। ତୁମେ ନର୍ମାଲି ଭିପିଏନ୍ ବିଷୟରେ ତ ନିଶ୍ଚୟ ଶୁଣିଥିବ, ଯଦି ଜାଣିନ ତ ମୁଁ ଭିପିଏନ୍ର ଲାଷ୍ଟକୁ ଦେଇଦେଇଥିବି, ଆପଣଙ୍କୁ ସେ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ଭିପିଏନ୍ କ'ଣ, ତ ଭିପିଏନ୍ ଆପଣଙ୍କୁ ପର୍ଟିକୁଲାର ଗୋଟେ ଆଇପି ଆଡ୍ରେସ୍ ଦେଇଥାଏ, ଯେଉଁଟାକି ତୁମେ ଧର ତୁମ ଆଇପି ଆଡ୍ରେସ୍ ଲୁଚିବା ପାଇଁ ଗୋଟେ ପର୍ଟିକୁଲାର ଆଇପି ଆଡ୍ରେସ୍ ଦେଇଥାଏ। କିନ୍ତୁ ବ୍ରାଉଜର୍ କାମ ଏଇଟା କି ତୁମକୁ ସେ ନର୍ମାଲି ଗୋଟେ ସର୍ଭର୍ ନାହିଁ, ଠିକ୍ ଅଛି। ତୁମେ ଧର ଗୋଟେ ସର୍ଭର୍ ସର୍ଚ୍ଚ କରୁଛ, ନର୍ମାଲି କିଛି ବି ଗୁଗଲ୍ କିମ୍ବା କିଛି ବି ଟ୍ରୋନ୍ ବ୍ରାଉଜର୍ ଯାଇକି ସର୍ଚ୍ଚ କରୁଛ, ତ ସେଇଟା ତୁମକୁ ଅଲଗା ଆଇପି ଆଡ୍ରେସ୍ ଅଲଗା ଜାଗାର ଆଇପି ଆଡ୍ରେସ୍ ଦେଇଥାଏ, ଆଉ ଏଇଟା ନାହିଁ ଯେ ଗୋଟେ ପର୍ଟିକୁଲାର ଦେଇଥାଏ, ଠିକ୍ ଅଛି। ତା'ର ଗୋଟେ ପରେ ଗୋଟେ ଗୋଟେ ପରେ 6-7 ଲେୟାର୍ ଦେଇକି ଆପଣଙ୍କୁ ନେଇକି ଆସିଥାଏ, ଯେମିତି ନର୍ମାଲି ତୁମକୁ ଗୋଟେ ଜାଗାକୁ ଯିବାର ଅଛି, ଠିକ୍ ଅଛି, ଜାଗାକୁ ଯିବାର ଅଛି, ତ ତୁମକୁ ରାସ୍ତା ସିଧା ରାସ୍ତା ଅଛି, ଠିକ୍ ସେ ପୁରା ସିଧା ରାସ୍ତା ଅଛି, କିନ୍ତୁ ସେ ସିଧା ରାସ୍ତା ନ ନେଇକି ତୁମ ଆଖିରେ ପଟି ବାନ୍ଧିକି, ଜଣ ତୁମ ଆଡ୍ରେସ୍ ଜଣେ ଖୋଜିଅଛ, ତୁମ ଆଖିରେ ପଟି ବାନ୍ଧିକି ତୁ ବୁଲେଇ ବଙ୍କେଇ ଯେଉଁ ଜାଗାକୁ 5 ମିନିଟ୍ ଯିବା କଥା, ସେ ଜାଗାକୁ ଅଧଘଣ୍ଟା ନେଇକି ବୁଲେଇ ବଙ୍କେଇ ଆଣି ସେଇ ଜାଗାରେ ଛାଡ଼ିବ, ଆଉ ଆଖିରେ ପଟି କଲି, କହିବ ସେଇ ଜାଗାରେ ଆସି ଛାଡ଼ିଦେଲୁ, ତ ନର୍ମାଲି ସେଇଭଳିଆ ତୁମେ ସେ ଜାଗାରେ ପହଞ୍ଚିଗଲ, ଏହିପରି ହିଁ ଟ୍ରୋନ୍ ବ୍ରାଉଜର୍ କାମ କରିଥାଏ। ତ ତୁମେ ଯେଉଁ ସାଇଡ୍ ଖୋଜୁଛ, ଯେଉଁ ସାଇଡ୍କୁ ଯିବା ପାଇଁ ଚାହୁଁଛ, ତ ନର୍ମାଲି ତୁମକୁ ସେଇ ସାଇଡ଼୍କୁ ନେବ, କିନ୍ତୁ ବୁଲେଇ ବଙ୍କେଇ ନେଇଥାଏ, ତ ଏହାଦ୍ୱାରା ଯିଏ ତୁମକୁ ହେକ୍ କରିବାକୁ ଚେଷ୍ଟା କରେ, କିମ୍ବା ତୁମ ଲୋକେସନ୍ କିମ୍ବା ତୁମ ଆଇପି ଆଡ୍ରେସ୍ ତୁମ ଡିଟେଲ୍ସ ନେବା ପାଇଁ ଚେଷ୍ଟା କରେ, ତ ସିଏ ସିମ୍ପଲି ପାଇପାରେ ନା। କିନ୍ତୁ ହଁ, ଏଇଟା ନାହିଁ ଯେ ଟ୍ରୋନ୍ ବ୍ରାଉଜର୍ ୟୁଜ୍ କରିଦେଲୁ ମାନେ ଆମେ ତ ହେକ୍ ହେଇପାରିଲୁ, ନିଶ୍ଚୟ ହେକ୍ ହେଇପାର। ଯଦି ତୁମେ ତା ନିୟମ ହିସାବରେ ତା ଯେମିତି ୟୁଜ୍ କରିବା କଥା, ଭିପିଏନ୍ ଆଉ ଟ୍ରୋନ୍ ବ୍ରାଉଜର୍ ମିଶେଇକି ଯେମିତି ୟୁଜ୍ କରିବା କଥା, ଯଦି ସେହିପରି ୟୁଜ୍ କଲ ତାହେଲେ ତୁମେ ସେଫ୍ ରହୁଛ, ନହେଲେ ତୁମେ ନିଶ୍ଚୟ ହେକ୍ ହେବାକୁ ବେଶୀ ସମୟ ବି ଲାଗିବନି, ଆରାମସେ ହେଇପାରିବ। ତ ତା'ର ନିୟମ କେମିତି, ଯେମିତିକି ନର୍ମାଲି ତୁମେ ଯଦି ଟୋରେଣ୍ଟ ବିଷୟରେ ଶୁଣିଥିବ, ନିଶ୍ଚୟ ଟୋରେଣ୍ଟ ଏମିତି ଗୋଟେ ବ୍ରାଉଜର୍ ଯେଉଁଟାକି ତୁମେ ତା ଦେହରେ ସବୁ କିଛି ମୁଭି କିମ୍ବା କିଛି ସଫ୍ଟୱେୟାର କ୍ରାକ୍ ଭର୍ସନ୍ କିମ୍ବା ଓରିଜିନାଲ ସବୁ କିଛି ବହୁତ କିଛି ପାଇଯିବ ତା ଦେହରୁ, ତ ସେଇଟା ବହୁତ ଦେଶରେ ଇଲିଗାଲ, ଠିକ୍ ଅଛି। ସେଇଟା ସେ ବ୍ରାଉଜର୍ ବି ସେ ଯେଉଁ ସଫ୍ଟୱେୟାର ସେ ଯେଉଁ ବ୍ରାଉଜର୍ଟା ଟୋରେଣ୍ଟ ବ୍ରାଉଜର୍ଟା ତ ତାକୁ ସେଇଟାକୁ ଇଲିଗାଲ ହିଁ ଅଛି, ତାକୁ କେଉଁ ଗଭର୍ଣ୍ଣମେଣ୍ଟ ଟୋଟାଲି ମନା କରୁଛି, ତାକୁ ଯଦି ୟୁଜ୍ କରିବ ତ ଏମିତି ବି ପନିସ ଅଛି କି ତୁମେ ଜେଲ୍ ବି ହେଇପାରେ ତୁମକୁ, ଠିକ୍ ଅଛି। ତ ସେଇଟା ନର୍ମାଲ ଇଲିଗାଲ, ତ ସେସବୁ ଜିନିଷ ଯେମିତି କିଛି ଜିନିଷ ଅଛି ଯେଉଁଟାକି ତୁମେ ଟ୍ରୋନ୍ ବ୍ରାଉଜର୍ ୟୁଜ୍ କରିବ ଯଦି ତୁମକୁ ରିସ୍କ ହେଇପାରେ, ତ ତା'ର ସବୁ ଟର୍ମ ଆଣ୍ଡ କଣ୍ଡିସନ ଯେଉଁଟା, ତ ତୁମକୁ ସେଇଠି ଯେତେବେଳେ ଇନଷ୍ଟଲ୍ କରିବ ତ ତା ଦେହରେ ମିଳିଯିବ। ତ ହଁ, ତାକୁ କେମିତି ଇନଷ୍ଟଲ୍ କରିବ, କ'ଣ କରିବ, ମୋବାଇଲ୍ ଯଦି ଇନଷ୍ଟଲ୍ କରିବା ଆସୁନି କିମ୍ବା ତା'ର ଯଦି PC କିମ୍ବା ଲ୍ୟାପଟପ୍ରେ ତୁମେ ଇନଷ୍ଟଲ୍ କରିବାକୁ ଚାହୁଁଛ, ତ ସେଇଟା କେମିତି କରିବ, କ'ଣ କରିବ, ଯଦି ଜାଣିନ ତାହେଲେ ତଳେ ମୋତେ କମେଣ୍ଟ କର, ନିଶ୍ଚୟ ମୁଁ ବତେଇଦେବି। ଯଦି ଜାଣିଛ ତାହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦୁଇଟା ଯାଙ୍କର ଲିଙ୍କ୍ ଦେଇଥିବି PC ପାଇଁ ବି, ଆଉ ଆପଣ ମୋବାଇଲ୍ ପାଇଁ ବି, ତ ସେଇଠୁ ଯାଇକି ଆପଣ ଡାଇରେକ୍ଟଲି ସେ ଲିଙ୍କ୍ରୁ କ୍ଲିକ୍ କରିକି ସେ ଦୁଇଟା ଯାଙ୍କ ଏ ଯେଉଁ ଟ୍ରୋନ୍ ବ୍ରାଉଜର୍ଟାକୁ ଇନଷ୍ଟଲ୍ କରିପାରିବ, ଠିକ୍ ଅଛି। ତ ତୁମମାନେ ନର୍ମାଲି ଭାବୁଥିବ କି ଏଇଟା ତ ଏତେ ଯେଉଁ ଏମିତି କୁହାଯାଏ ସର୍ଭର୍ ଏମିତି ବୁଲେଇ ମଙ୍ଗେଇ ନେଇକି ଆସିବ, ତ ଏଇଟା ବହୁତ କଷ୍ଟ ଥିବ, ତ କିଛି କଷ୍ଟ ନାହିଁ, ବହୁତ ସହଜ, ଆକୁ ଆରାମସେ ୟୁଜ୍ କରିପାରିବ। ଯଦି ତୁମେ ଜାଣିବାକୁ ଚାହୁଁଛ ତ କମେଣ୍ଟ କର, ଯଦି ଜାଣିବ ତ ଭଲ କଥା, ତାକୁ ୟୁଜ୍ କରିପାରିବ, ତ ଏଇଟା ବହୁତ ସହଜ, ଠିକ୍ ଅଛି, ଏଇଟା କିଛି କଷ୍ଟ ନାହିଁ, ଟିକେ ଖାଲି ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ କିନ୍ତୁ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା ଥାଉଛି, ଯେଉଁ ହିସାବରେ ତାକୁ ୟୁଜ୍ କରିବା କଥା, ସେଇଭଳିଆ ୟୁଜ୍ କଲେ ତୁମକୁ ତୁମର ଯଦି ଆଇପି ଆଡ୍ରେସ୍ କିମ୍ବା ତୁମ ଲୋକେସନ୍ କିମ୍ବା ତୁମ ଡିଟେଲ୍ସ ଯଦି ଜଣଙ୍କୁ ଦେବାକୁ ପାଇଁ ଚାହୁଁନ, ତ ତୁମ ଫେକ୍ ରଖିବାକୁ ଚାହୁଁଛ, ତ ନର୍ମାଲି ଏଇଟା ଦ୍ୱାରା ଆପଣ ବଞ୍ଚିପାରିବେ, ଠିକ୍ ଅଛି। ତ ନର୍ମାଲି ତୁମେ ଯଦି ଟ୍ରୋନ୍ ବ୍ରାଉଜର୍ ୟୁଜ୍ କରୁଛ କିମ୍ବା ୟୁଜ୍ କରିବାକୁ ଚାହୁଁଛ, ତ ତା'ଦେହରେ ଇନଷ୍ଟଲ୍ କଲା ପରେ ଆପଣ ନର୍ମାଲି ତୁମେ ଯେତେବେଳେ ଓପନ୍ କରିବ, ସେଠି ଯାଇକି ଗୁଗଲ୍ ଯେତେବେଳେ ସର୍ଚ୍ଚ କରିବ, ଗୁଗଲ୍ କ୍ରୋମ୍ ଯେତେବେଳେ ଖୋଲିବ, ତ ନର୍ମାଲି ତୁମେ ଦେଖିବ କି ତୁମର ଯେଉଁ ଇଣ୍ଡିଆ ନ ଦେଖିକି ତୁମର ଲୋକେସନ୍ଟା ଅଲଗା ଜାଗା ଦେଖିବ, ଠିକ୍ ଅଛି। ନର୍ମାଲି ଦେଖିକି ଟ୍ରାଏ କରି ଦେଖିପାର, ଠିକ୍ ଅଛି। ତା ଦେହରେ ଆପଣ କେମିତି ଫସିଯିବେ, ତ ନର୍ମାଲି ଯଦି ଆପଣ ଆଧିରେ କିଛି ପ୍ଲଗିନ୍ କରୁଛନ୍ତି, ଇଏ କରୁଛନ୍ତି, କିମ୍ବା କିଛି ଯେଉଁଟା ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା ରହୁଛି ତା ଅପୋଜିଟ୍ ଯଦି କିଛି କାମ କରୁଛନ୍ତି, ତ ଆପଣଙ୍କର ଆଇପି ଆଡ୍ରେସ୍ କିମ୍ବା ଆପଣ ଡିଟେଲ୍ସ ଲିକ୍ ହେବାର ଚାନ୍ସେସ୍ ଥାଏ, ଆଉ ଆପଣ ଯେଉଁଟା ଡାଟା ଲୁଚିବାକୁ ଚାହୁଁଛନ୍ତି, ତ ସେଇଟା ସାୟଦ
ଅନ୍ୟମାନଙ୍କ ପାଖକୁ ପହଞ୍ଚାଇପାରେ। ତ ଯେଉଁ ହିସାବରେ ସିଏ କୁହେ ସେଇ ହିସାବରେ କଲେ ଠିକ୍ ଅଛି। ଏହିସବୁ ଜିନିଷ ଥିଲା ଟୋନ୍ ବାଜର କାମ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ, ଆପଣମାନେ ଯାହା ଡାଉଟ୍ ଥିବ ତ ସେଇଟା ନିଶ୍ଚୟ କ୍ଲିୟର ହେଇଯାଇଥିବ। ଯଦି ଆପଣମାନେ ତାର କେମିତି ୟୁଜ୍ କରିବେ କ'ଣ କରିବେ ତ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତଳେ ନିଶ୍ଚୟ କମେଣ୍ଟ କର। ତ ମୁଁ ନିଶ୍ଚୟ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ତ ଭିଡ଼ିଓ ଯଦି ପସନ୍ଦ ଆସିଲା ତା ଲାଇକ୍ କର। ଯଦି ଅଲଗା କିଛି ଡାଉଟ୍ ରହୁଛି କିମ୍ବା ଏ ଭିଡ଼ିଓ ଉପରେ କିଛି ଆପଣଙ୍କୁ ଡାଉଟ୍ ରହୁଛି ତ ତଳେ ନିଶ୍ଚୟ କମେଣ୍ଟ କର, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। କାରଣ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇଥାଏ, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ତ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି ତାହେଲେ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦେବି ସବସ୍କ୍ରାଇବ୍ କରି ନୋଟିସନ୍ ବେଲ୍ଟା ଅନ୍ କରିଥିଲେ। ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ନୋଟିସନ୍ ପଳାଇ ଆସିବ, କିଛି ଭିଡ଼ିଓ ମିସ୍ କରିପାରିବେନି। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ।